ପ୍ରେମରେ ଛଳନା କରିନି। ଅଢ଼େଇ ଦିନର ମଣିଷ ଏ ମେଢ଼ ନିଆଁରେ ହବତା ଭସାଣି। ଧନ ସମ୍ପଦତା ପରିଚୟ ନୁହେଁ ଶେଷ ଠିକଣା ତା ମଶାଣି। ଆଖି କାନ ନାକ ପାଟି ଯାହାର ସ୍ତବଦ ସିଏ କି ଶୁଣିପାରିବ ହରିନାମ ଶବଦ। ସେଥିପାଇଁ ତାର ତ ସବୁ ଜଡ଼ ହେଇଯାଇଛି, ସିଏ ଆଉ କଣ ଶୁଣିପାରିବ? ସେ ତ ସ୍ତବ୍ଧ ହେଇଯାଇଛି ନା, ସେ ଆଉ କେମିତି ଶୁଣିବ? କିଏ ଆଗ ଯିବ କିଏ ପଛ ଯିବ ନିୟମ କରିଛି ସଠିକ। ଆସିଅଛ ଯଦି ଫେରିବାକୁ ହେବ ଦେଇ ଜୀବନକୁ ଭେଟି। ମଣିଷ ଜୀବନ ହେବ ସାତ ପର, ବନ୍ଧୁ ବର୍ଗ ହେବେ ପର, ମଶାଣି ତାହାର ଘର। ଭବିତବ୍ୟ ଯାହା ଅବଶ୍ୟ ଘଟିବ କେ ତାହା କରିବ ଆନ। କେଉ ଅବା ସେହି ଜ୍ୟୋତିଶ୍ଚନ୍ଦ୍ର ଗତି ରୋଧିବାକୁ ବଳବାନ। ସେଥିପାଇଁ ହ୍ୱାଟ୍ ଇଜ୍ ଡନ୍ କ୍ୟାନ୍ ନଟ୍ ବି ଅନ୍ଡନ୍। ୱି ଟ୍ରିଟ୍ ବଟ୍ ଗଡ୍ କ୍ୟୁର୍ସ। ଆମେ ତ ଚେଷ୍ଟା କରିବା, ଚିକିତ୍ସା କରିବା, କିନ୍ତୁ ଗଡ୍ ସବୁବେଳେ ଭଲ କରିବ। ସେଥିପାଇଁ ଉପରବାଲାର ସବୁ କଥା। ସତରେ ଭାଇନା, ହ୍ୟୁମାନ ସାଗର ଚାଲିଗଲେ ପୁରା ଜଗତଟାକୁ ପୁରା ସ୍ତବ୍ଧ କରିଦେବେ। ଏ ଛାତି ଭିତରେ ଯେମିତି ହୃତ୍ପିଣ୍ଡଟା ଯେମିତି ଧକଧକ ହୁଏ, ସେ ପୁରା ଏକଦମ ସ୍ତବ୍ଧ ହେଇଗଲା। ସତରେ ହ୍ୟୁମାନ ସାଗର ସାର୍, ତୁମେ କୁଆଡ଼େ ହଜିଗଲେ ଏଇ ଅନ୍ଧକାର ଦୁନିଆ ଭିତରେ, ଆଉ ତୁମକୁ ଆଉ ଖୋଜିଲେ ବି ପାଇବନି। ତାଙ୍କ ପାଇଁ ଟିକେ ନୀରବ ପ୍ରାର୍ଥନା କରିଦେବା। ବି ସାଇଲେଣ୍ଟ। ଓମ୍ ଶାନ୍ତି। ସବୁ ବୋଲୁ ମୋର ମୋର, ଏଠି କେହି ନୁହନ୍ତି କାହାର। ଚିନି ଥିଲା ଯାଙ୍କେ ପିମ୍ପୁଡ଼ି ଧାର, ଚିନି ସରିଗଲେ କିଏ କାହାର। ଏଠି ମିଛମାୟା ସଂସାର ଆଜ୍ଞା। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ଗଲେ ବନସ୍ତେ ପାଇବୁ ତୁ ବହୁ କଷଣ। ସେଥିପାଇଁ ଜୀବନ ଏକ ଦୁଃଖ ଯନ୍ତ୍ରଣାର ସାଗର, ସେଠି ଆମକୁ ପାର ହେବାକୁ ପଡ଼ିବ। ପରଶୁ ଭାଇ, ଆଉ କ'ଣ ତୁମେ ଆମର ଦର୍ଶକମାନଙ୍କୁ କହୁଛ କୁହ? କିନ୍ତୁ ଦୁଃଖ ଭରା ଭିତରେ ଆଉ ଏ ଭାଇକୁ ଆଉ କ'ଣ ବା କହିବି। କିନ୍ତୁ ଦୁଃଖ ଦେଇଗଲା ଭଳି ଗୋଟେ ଆଜି ଏମିତି ଗୋଟେ ଦିନ ଆସିଛି, ଆମକୁ ବହୁତ କଷ୍ଟ ଲାଗୁଛି, ବହୁତ ଭାବିବାକୁ ପଡ଼ୁଛି। କିନ୍ତୁ ଆଜି ଆମର ଏ ଯେଉଁ ହ୍ୟୁମାନ ସାଗର ଭାଇ ଚାଲିଗଲେ, ସେ ବିଷୟରେ ବହୁତ ଦୁଃଖ ଲାଗୁଛି। ସତରେ ହ୍ୟୁମାନ, ତୁମେ ନିରବି ଯାଇଛ। ତୁମର ସେଇ ଅଭୁଲା ସ୍ମୃତି, ତୁମର ସେଇ ଅଭୁଲା ଗୀତ, ତୁମର ସେଇ ସୁମଧୁର କଣ୍ଠକୁ ସତରେ ଆମର ଏଇ ଶ୍ରୋତାମାନେ ସମସ୍ତେ ମନେ ପକାଉଛନ୍ତି ଏବଂ ଭୁରି ଭୁରି ପ୍ରଶଂସା ବି କରୁଛନ୍ତି ଏବଂ ମନରେ କୋଉଠି ନା କୋଉଠି କୁହୁଳି କୁହୁଳି କାନ୍ଦୁଛନ୍ତି। ହ୍ୟୁମାନ, ତୁମେ ତ ଗଲ, ଏମିତି ଗଲ, ଆଉ ଆସିବାର ନାଁ ଧରିଲନି। ତୁମେ କ'ଣ ସତରେ କେବେ ଆସିବ କି? ସେପରି ଗୀତ ଆଉ କ'ଣ ଆମେ ଶୁଣିପାରିବୁ କି? ଏମିତି ବହୁତ କୋଶ୍ଚିନ୍, ବହୁତ କଥା। ଆପଣଙ୍କୁ ସମସ୍ତେ ବହୁତ ଭଲ ପାଉଛନ୍ତି। ଆଜି ତାଙ୍କ ପାଇଁ ପରଶୁ ଭାଇ। ସତରେ ଭାଇ, ଯେତେବେଳେ କିଛି ଦିନ ପୂର୍ବରୁ ମୁଁ ତୁମକୁ କଲ୍ କରିଥିଲି, ତୁମେ ହ୍ୟୁମାନ ସାର୍ଙ୍କ ସହିତ ବସିଥିଲ। ମୋତେ କହିଲ ଯେ ଭାଇ ମୁଁ ସାର୍ଙ୍କ ସହିତ ଅଛି। ମୁଁ କହିଲି ହଉ, ତାହେଲେ ପଦେ ଗୀତ ଗାଇଦେବ। ତାଙ୍କର ଯେଉଁ ଦୁଃଖ ଭରା ଗୀତ ବେଶୀ ମୋତେ ଜୋସ୍ ଲାଗେ। ଯେଉଁ ବେସାହାରା ହୋଇଛି ମୁଁ ଜୀବନ ସାରା। ସତରେ ତାଙ୍କର ଏଇ ଗୀତଟା ମୋତେ ଭାରି ପସନ୍ଦ ଲାଗେ। ଭାଇ, ତମେ ତ ତାଙ୍କ ସହିତ ବସିଛ, ତମେ ତାଙ୍କ ସହିତ କଥା ବିପଦ ହେଇଛ, କିନ୍ତୁ ମୁଁ ତାଙ୍କ ସହିତ ବସି ନାହିଁ, କଥା ହେଇନି, କିନ୍ତୁ ଫୋନରେ ଯାହା କଥା ହେଇଛି। ଯାହା ହଉ, ଭାଇଙ୍କ ପାଇଁ ତମେ ଟିକେ କୁହ। ଆଜି ଦୁଃଖ ଭରା ଭିତରେ ତମେ ଟିକେ ଭାଇଙ୍କ ପାଇଁ। ଦୁଃଖ ଭରା ଭିତରେ ଗୋଟେ ପ୍ରୋଗ୍ରାମରେ ଭାଇଙ୍କ ସହିତ ମୋର ଏମିତି ଦେଖା ହେଇଥିଲା। ମୁଁ କହିଲି ଭାଇ ପ୍ରଣାମ। ନା ପ୍ରଣାମ। ସିଏ ତ ସମସ୍ତଙ୍କୁ ନମସ୍କାର କରନ୍ତି, ବହୁତ ବାଇ ହାର୍ଟ, ବହୁତ ଭଲ ଲୋକ। ଆମେ ବସିଥିଲୁ, ଏମିତି ଗୋଟେ ସିଚୁଏସନ୍ ବି ହେଲା, ଆମେ ଗୋଟେ ରାତିରେ ଖାଇବାକୁ ଗଲୁ। ସେଠି ନନଭେଜ୍ ଖାଇବାର ଥିଲା। ଯେତେବେଳେ ଗୋଟେ ରାତି ହେଇଗଲା, ଭାଇ କହିଲେ ଆଉ ଗୋଟେ ରାତି ହେଲାଣି ପ୍ରୋଗ୍ରାମ ସରିଲା ବେଳକୁ, ଆଉ ଯିଏ ଅଛନ୍ତି ତୁମେ ମାନେ ଖାଇଦିଅ, ମୁଁ କିନ୍ତୁ ଆଉ ଖାଇବି ନାହିଁ। ମତେ ସିଏ ଲାଷ୍ଟ କଥା ତାଙ୍କ ସହିତ ମୋର ଏଇଆ ଥିଲା। ମୁଁ କହିଲି ହଉ ଠିକ ଅଛି, ଆମେ ସମସ୍ତେ ଖାଇଲୁ। ତଥାପି ବି ସେ କ'ଣ ଗୋଟେ, ଆମେ ଯେହେତୁ ଆମେ ସମସ୍ତେ ବସିଛେ, ଜଣେ କହିବ ମୁଁ ଖାଇବିନି, ଆମର ତ ବିବେକ ସେଇଆ ନୁହଁ। ଆମେ କହିବା ଟିକେ ହଉ ପଛେ, ଭଲ ଲାଗୁ ବା ନ ଲାଗୁ, ଟିକେ ତୁମେ ହାତଟା ମାର। ତମେ ହାତଟା ମାରିଦେଲେ ବହୁତ ବଡ କଥା। ଭାଇଙ୍କର ହୃଦୟଟାକୁ ମାନିବାକୁ ପଡିବ, ଦିଲ ସେ। ନାଇଁ ନାଇଁ, ଯିଏ ବି କଳାକାରଟେ ହଉଛି, ପ୍ରଥମ କଥା ହେଲା ସେ ଗୋଟେ ଭଲ ମଣିଷଟେ। ତମେ ଯେତେ ଭଲ ମଣିଷଟେ, ସେତେ ଭଲ କଳାକାରଟେ।
କିନ୍ତୁ ଏତେ ଜଲ୍ଦି ଚାଲିଯିବେ ବୋଲି କି କେବେ ବିଶ୍ୱାସ ନଥିଲା। ଏଇଲେ ତ ବହୁତ ସାରା କବିତା ମୋର ତୋ ଉପରେ କହୁଥିଲି, ଚାଲିଯିବା ରହିବା ଇଏ ତ ସବୁ ଉପରବାଲା ସ୍କ୍ରିପ୍ଟ ଫାଇନାଲ କରିଛି। ଆଉ ଜନ୍ମକୁ ତ କେତେବେଳେ ଦୋଷ ଲାଗେନି। ଆମେ କହୁଛୁ ସିଏ ମଦ ପିଇକି ମରିଗଲା, ସିଏ ସିଗରେଟ ପିଇକି ମରିଗଲା, ଆକ୍ଚୁଆଲି ଠିକ ଅଛି ସିଏ ଆମ ଆଖି ସାମ୍ନାରେ ପିଇଲା, କିନ୍ତୁ ଆଉ କଣ ଲୋକ ପିଉନାହାନ୍ତି? ନାହିଁ ଭାଇ, ତାର ସେତିକ ସମୟ ଥିଲା, ବାସ୍ ସିଏ ସେତିକି ଦିନ ପାଇଁ ଲେଖେଇକି ଆସିଥିଲା। ସିଏ ଯୋଉ କଳାକାର ଜଗତରେ ତାର ଗୋଟେ ଅଭିନୟ ଥିଲା, ସେ ଅଭିନୟ ସାରିକି ସେ ଚାଲିଗଲେ। ଯାହା କହିଲେ ଆମେ ଭାଇ ବି ବିଲକୁଲ- ସମସ୍ତେ ଚାଲିଯିବା, ଆମର ବିଲକୁଲ ସବୁ ଭାଇ। ଅଭିନୟ କେହି ରହି ନାହିଁ ରହିବେ ନାଇଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସରି ବାହୁଡିବେ କାଳ ବଳେ। ଏବେ ଅଭିନୟ ଯେତେବେଳେ ସରିଯାଇଛି, କଳାକାର ଚାଲିଯାଏ, ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଚାଲିଯାଏ ଆପଣା ମନ୍ଦିରେ। ସେଥିପାଇଁ ସେ ଆପଣ ମନ୍ଦିରକୁ ଚାଲି ଯାଇଛନ୍ତି ଭାଇ। ଏବେ ନାଟକର ଶେଷ ଦୃଶ୍ୟ ସରିଯାଇଛି, ସେଥିପାଇଁ ଫିର୍ ମିଲେଙ୍ଗେ ବ୍ରେକ୍ କି ବାଦ ଆପଣ ମାନଙ୍କ ସହିତ ଆଉ ଗୋଟେ ନ୍ୟୁ ଅଧ୍ୟାୟରେ ଦେଖାହବ। ଆଜି ପାଇଁ ମୁଁ ସୁଏବ ମହାପାତ୍ର, ପରଶୁରାମ ଦାସ ରହୁଛୁ। ଜୟ ଜଗନ୍ନାଥ। ମରିଯିବି ପଛେ ମୁଁ ପ୍ରେମରେ ଛଳନା କରିନି, ଜଳିଯିବି ପଛେ ମୁଁ ପ୍ରେମରେ ଧୋକା ଦେଇନି, ମରିଯିବି ପଛେ ମୁଁ ପ୍ରେମରେ ଛଳ